तो गाइस हेलो गाइस बर्तमान आम आईचु कोथलागढ़ साई भितर अच्छु तो कंधमालर प्रसिद्ध यही दंड जात्रा तो देखिए जो आमर कोथलागढ़ एरिया अच्छी कंधमालर आम टिकाली एरिया बहुत फेमस दंड तो बहुत भल हो तो चलतु देखा आम गली कंदी बसिक जाऊँ सेपटे बाहर बहुत भिड़ हो तो देखिपारू ना।
এইটা হচ্ছে কিছু মন্দির এপଟେ ଅଛି ଆମର ପୂଜା କରୁଛନ୍ତି କାମନା ଘର ଏଇଟା ଆଉ ଏଇଟା ହଉଛି ନୂଆ ମନ୍ଦିର ଯୋଉଟା ତିଆରି ହଉଛି ଏବେ ତ ଗାଇସ୍ ଏବେ ଦେଖିବା କେମିତି ପ୍ରବେଶ କରୁଛନ୍ତି ଭଗବାନଙ୍କୁ ତ ଚାଲନ୍ତୁ ଦେଖିବା ବହୁତ ଗହଳି ହେଇଛନ୍ତି ଆଉ ଏଇଠି ମନ୍ଦିର ଏପଟେ ଗାଇସ୍ ଭିତରକୁ ଏମିତି ଗଳି ଆମର ଦେଖିବା ବହୁତ ଗହଳି ହେଇଛନ୍ତି ପୁରା ବହୁତ ଭଲ ଭାବରେ ନାଚ କରୁଛନ୍ତି ଗାଇସ୍ এইଭଳି ଭାବରେ କିଛି ଥିଲା ଯେଉଁ ମାଆଙ୍କର ଯେଉଁ 13 ଦିନ ପରେ ପ୍ରବେଶ ଆସିଲେ ତ ବହୁତ ଖୁସି ଲାଗିଲା ଦେଖିକି 13 ଦିନ ପରେ କେମିତି ତାକୁ ସ୍ୱାଗତ କଲେ କେମିତି ପୂଜା ବିଧି କରିକି ମାଆଙ୍କ ମନ୍ଦିରକୁ ପ୍ରବେଶ କଲେ ତ ବହୁତ ଭଲ ଲାଗିଲା ଦେଖିକି ଆପଣମାନେ ବି ଭିଡ଼ିଓ ଦେଖିକି ବହୁତ ଏନ୍ଜୟ କରିଥିବେ ଆଶା ଲାଗୁଛି ତ ସେତିକିରେ ରହିବା।